ବହୁତ ବର୍ଷ ପରେ ଏଇଠି ମୁଁ ଆସୁଛି। ବହୁତ କିଛି ଚେଞ୍ଜେସ୍ ହେଇଯାଇଛି। ଦେଖିପାରୁଥିବେ ବ୍ୟାକ୍ଗ୍ରାଉଣ୍ଡରେ ମୋର କେତେ ସବୁ ଚେଞ୍ଜେସ୍ ହେଇଯାଇଛି। ପୁରା ପାର୍କ ଟାଇପ୍ର ହେଇଯାଇଛି ବ୍ୟାକ୍ଗ୍ରାଉଣ୍ଡ। ପୁରା ମାନେ ବସିବା ପାଇଁ ଏଇଠି ମାନେ ପୁରା ପାର୍କ ଟାଇପ୍ର କରିଦେଇଛନ୍ତି। ମନ୍ଦିର ରହିଲା ପୁରା ବ୍ୟାକ୍ରେ ଦେଖିପାରୁଥିବେ। ହେ ଗାଇଜ୍, ଜୟ ଜଗନ୍ନାଥ। ମାଇ ନେମ୍ ଇଜ୍ ବସନ୍ତ ମାଟିଆ। ମୁଁ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଆଉ ମୁଁ ଆସିଥିଲି ଭୁବନେଶ୍ୱର, ସୋ ଟୁଡ଼େ ଆଇ କେମ୍ ହିଅର୍ ଟୁ ଭିଜିଟ୍ ଲିଙ୍ଗରାଜ ଟେମ୍ପଲ। ତ ଏଇଠି ଏବେ ମନ୍ଦିର ବନ୍ଦ ଅଛି, ଯେମିତିକି ଆପଣମାନେ ଜାଣିଛନ୍ତି କି ଲକଡାଉନ୍ ଆଉ ସଟ୍ଡାଉନ୍ ଚାଲିଥିଲା। ଇଭିନ୍ କରୋନା ପାଣ୍ଡେମିକ୍ ପାଇଁ କୌଣସି ମନ୍ଦିର ଏବେ ଖୋଲା ହେଇନି, ତ ଏଇ ମନ୍ଦିର ଭିତରକୁ ବି ଆଲାଉ ନାହିଁ। ତ ମୁଁ ବାହାରୁ ବାହାରୁ ହିଁ ଟିକେ ଭିଡ଼ିଓଟା ସୁଟ୍ କରିଦେବି, ଟିକେ ବାହାରୁ ହିଁ ଟିକେ ବୁଲିଦେବା, କାହିଁକିନା ବହୁତ ବର୍ଷ ପରେ ମୁଁ ଏଠି ଆସୁଛି। ପାଖାପାଖି 7-8 ବର୍ଷ ହେଲା ମୁଁ ଏ ମନ୍ଦିରକୁ ଆସିନି। ସୋ ଏ ଏରିଆର ନାମ ହେଉଛି ଓଲ୍ଡ ଟାଉନ୍, ୱାନ୍ ଅଫ୍ ଦ ଓଲ୍ଡେଷ୍ଟ ଏରିଆ ଇନ୍ ଭୁବନେଶ୍ୱର। 11th ସେଞ୍ଚୁରିରେ ଏ ମନ୍ଦିର ବନା ହେଇଥିଲା, ୟୁ ନୋ, ୱାନ୍ ଅଫ୍ ଦ ଓଲ୍ଡେଷ୍ଟ ଟେମ୍ପଲ୍ ଇନ୍ ଇଣ୍ଡିଆ ଅର୍ ଇନ୍ ଓଡ଼ିଶା। ଯେମିତିକି ଆମର ଜଗନ୍ନାଥ ମନ୍ଦିର ହେଇଯାଉ, ଆମର କୋଣାର୍କ ହେଇଯାଉ, ସେଇ ଟାଇପ୍ର ଏ ମନ୍ଦିର ବି ବହୁତ ପୁରୁଣା, ବହୁତ ବଢ଼ିଆ ଆର୍କିଟେକ୍ଟରେ ବନା ହେଇଛି। ମାନେ ଯେତେବେଳେ ଦେଖୁଥିଲେ ବି ଲାଗେ ଯେ ମାନେ ଅନ୍ବିଲିଭେବୁଲ୍ ଲାଗିବ, ଏମିତି କେମିତି ସେତେବେଳେ ବନେଇଥିଲେ, ରାଇଟ୍। ଶିବରାତ୍ରି ଏଠି ବହୁତ ଭିଡ଼ ହୁଏ। ମୋର ମନେ ଅଛି ମୁଁ କଲେଜ ଟାଇମ୍ରେ ଥରେ ଶିବରାତ୍ରିରେ ଆସିଥିଲି, ଟୋଟାଲି ଏଣ୍ଟ୍ରି ହିଁ କରିହେବନି, ଏତେ ବଡ଼ ଲାଇନ୍ ଲାଗେ ଏଠି। ବହୁତ ଦୂର ଦୂରରୁ ଲୋକ ଆସିଥାନ୍ତି, ପୁରା ଏଣ୍ଟାୟର ଓଡ଼ିଶାରୁ ଶିବଭକ୍ତମାନେ ଏଠି ଆସିଥାନ୍ତି, ଲୋକ ପାଣି ଢାଳନ୍ତି, ବହୁତ ଭିଡ଼ ହୁଏ। ଯେମିତିକି ଦେଖିପାରୁଥିବ ମୋ ବ୍ୟାକ୍ ସାଇଡ଼୍ରେ ଗୋଟେ ଲୋକେସନ୍ ଅଛି, ଯେଉଁ ଉପରକୁ ଆମେ ଚଢ଼ିକିନା ମନ୍ଦିରର ପୁରା ଭିତର ଭ୍ୟୁ ନେଇପାରିବୁ। ଆଉ ଏପଟ ସାଇଡ଼୍ ରହିଲା ବିନ୍ଦୁ ସାଗର। ସୋ ଆଇ ୱିଲ୍ କ୍ରିଏଟ୍ ୱାନ୍ ସେପରେଟ୍ ଭିଡ଼ିଓ ଫର୍ ବିନ୍ଦୁ ସାଗର, ୟୁ ନୋ, କାର୍ତ୍ତିକ ପୂର୍ଣ୍ଣିମାରେ ବହୁତ ଲୋକ ଏଠି ଆସନ୍ତି ଡଙ୍ଗା ବସିବା ପାଇଁ, ବହୁତ ବଢ଼ିଆ ଲାଗେ। ତ ଆମେ ଏବେ ମନ୍ଦିର ଭିତର ଭ୍ୟୁ ଟିକେ ନେଇଯିବା, ଉପରକୁ ଚଢ଼ିବା। ସୋ ଏଇଟା ରହିଲା ବିନ୍ଦୁ ସାଗର ସାଇଡ଼୍ରେ, ଯେଉଁଠିକି ଉପରକୁ ଯାଇକିନା ଲିଙ୍ଗରାଜ ମନ୍ଦିରର ପୁରା ଭିତର ଭ୍ୟୁ ଦେଖିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଉଫ୍ ଭାଇ କ'ଣ ଲାଗୁଛି, ପୁରା ମନ୍ଦିର ଦେଖାଯାଉଛି, ସବୁ ମନ୍ଦିର ଭିତରେ ଯେତେ ସବୁ ଛୋଟ ମନ୍ଦିର ଗୁଡ଼ା ଅଛି ସବୁ ଦେଖାଯାଉଛି, ମାନେ ସୋ ନାଇସ୍, ରାଇଟ୍।